ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏଇ ଅବସରରେ ଆମେ ଆଜି ଶୁଣିବା ଜଗନ୍ନାଥଙ୍କ ଉପରେ ଏକ ସୁନ୍ଦର କାହାଣୀ। ଆପଣମାନେ ଜାଣିଥିବେ, ସ୍ନାନ ପୂର୍ଣ୍ଣିମା ପରେ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ 15 ଦିନ ଧରି ଜ୍ୱରରେ କାହିଁକି ପୀଡ଼ିତ ହୁଅନ୍ତି ଏବଂ ତାଙ୍କର ସେବା କରାଯାଏ ଓ ବିଶେଷ ଔଷଧ ଦିଆଯାଏ। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନେ ଭାବୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଥରେ ଜ୍ୱର କାହିଁକି ହୁଏ, ସେ ବି 15 ଦିନ ଧରି? ତା ପଛରେ ଗୋଟେ ସୁନ୍ଦର କାହାଣୀ ଅଛି। ତେବେ ଚାଲନ୍ତୁ, ସେ ସୁନ୍ଦର କାହାଣୀଟି ଶୁଣିବା। କାହାଣୀଟି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କ ଉପରେ। ମାଧବ ଦାସ ହେଉଛନ୍ତି ଜଗନ୍ନାଥଙ୍କର ବହୁତ ବଡ଼ ଏକ ଭକ୍ତ। ସେ ସବୁଦିନ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ ଆଉ ସବୁଦିନ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ତାଙ୍କୁ ଭୀଷଣ ଜ୍ୱର ହେଲା। ନା ସିଏ ଶୋଇପାଇଲେ, ନା ସିଏ ବସିପାଇଲେ। ସିଏ ଏକୁଟିଆ ରହୁଥିବାରୁ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ପ୍ରଭୁ ତାଙ୍କ ନିଜ ଭକ୍ତର ଏମିତି ଅବସ୍ଥା ଆଉ ଦେଖିପାରିଲେ ନାହିଁ। ନିଜେ ତାଙ୍କ ସେବା କରିବା ପାଇଁ ଆସି ପହଞ୍ଚିଲେ। କିଛି ଦିନ ଗଲା ପରେ ଭକ୍ତ ମାଧବ ଦାସ ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଜାଣିବାକୁ ପାଇଲେ କି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସି ତାଙ୍କ ସେବା କରୁଛନ୍ତି। ସେ ପ୍ରଭୁଙ୍କୁ ପଚାରିଲେ, "ଆପଣ କାହିଁକି ମୋ ସେବା କରୁଥିଲେ? ଆପଣ ଚାହିଁଲେ ତ ମୋ ରୋଗ ଭଲ କରିପାରିଥାନ୍ତେ।" ପ୍ରଭୁ ଜଗନ୍ନାଥ କହିଲେ, "ହେ ମାଧବ, ଭାଗ୍ୟରେ ଯାହା ଥାଏ ସେ ସବୁ ଭୋଗ କରିବାକୁ ହୁଏ। ଯଦି ତୁମେ ଏଇ ଜନ୍ମରେ ନ କରିବ, ତାହେଲେ ଆଉ ଥରେ ଜନ୍ମ ନେବାକୁ ପଡ଼ିପାରେ। ଆଉ ମୁଁ ଚାହୁଁନାହିଁ ଏହି ଛୋଟ କାରଣ ପାଇଁ ତୁମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ୁ। ତୁମର ଆଉ 15 ଦିନ ମଧ୍ୟ ଜ୍ୱର ତୁମକୁ ଭୋଗିବାର ଅଛି, କିନ୍ତୁ ମୁଁ ତୁମର ଏପରି ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ତୁମର ଆଉ 15 ଦିନର ଜ୍ୱର ମୁଁ ନିଜ ନିକଟକୁ ନେଇଯାଉଛି।" ସେବେଠାରୁ କୁହାଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 15 ଦିନ ଧରି ଦେହ ଖରାପ ହୁଏ। ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିସାରିବା ପରେ 15 ଦିନ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୱରରେ ପଡ଼ି ପୀଡ଼ିତ ହୁଅନ୍ତି। ତାପରେ ପ୍ରଭୁ ଭଲ ହୋଇ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଘୋଷଯାତ୍ରାରେ ବାହାରନ୍ତି। ଜୟ ଜଗନ୍ନାଥ।